ନମସ୍କାର ବନ୍ଧୁଗଣ, ଆଜି ଆମମାନେ ଏହି ଭିଡ଼ିଓରେ ଜାଣିବା ସରକାର କଲେ ସମସ୍ତଙ୍କୁ ଖୁସ୍ ସେ ବିଷୟରେ। ନିର୍ବାଚନ ପୂର୍ବରୁ ସରକାରଙ୍କର ଉପହାର ପେଡ଼ି। 9 ଦିନ ହେଲା ବିଭିନ୍ନ ଯୋଜନାରେ ଘୋଷଣା ହେଉଛି ଆର୍ଥିକ ସହାୟତା। ନିର୍ବାଚନୀ ଚାଲ କହି କଟାକ୍ଷ କଲେ ବିରୋଧୀ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଭିନ୍ନ ବର୍ଗଙ୍କ ପାଇଁ ଉପହାର ପେଡ଼ି ଖୋଲି ଦେଇଛନ୍ତି ରାଜ୍ୟ ସରକାର। ଶେଷ 9 ଦିନ ହେଲା ଗୋଟିଏ ପରେ ଗୋଟିଏ ଯୋଜନା 10ରୁ ଅଧିକ ବର୍ଗଙ୍କ ପାଇଁ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କର ଘୋଷଣା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ଆଲୋଚନା। ନିର୍ବାଚନ ଉପରେ ସରକାରଙ୍କର ଘୋଷଣାର ପ୍ରଭାବ କ'ଣ ପଡ଼ିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଫେବୃଆରୀ 10 ତାରିଖରେ ମଧୁବାବୁ ଭତ୍ତା ବୃଦ୍ଧି, ଫେବୃଆରୀ 11 ତାରିଖରେ କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍ ବୃଦ୍ଧି, ଫେବୃଆରୀ 12 ଯୁବବର୍ଗଙ୍କୁ ଲକ୍ଷେ ଟଙ୍କା ଋଣ, ଫେବୃଆରୀ 13 ମମତା ଯୋଜନା ସହାୟତା ରାଶି ବୃଦ୍ଧି, ଫେବୃଆରୀ 14 କଳାକାର ଭତ୍ତା ବୃଦ୍ଧି, ଫେବୃଆରୀ 15 ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଭତ୍ତା ଦୁଇଗୁଣ, ଫେବୃଆରୀ 16 ମିଶନ ଶକ୍ତି ମହିଳାଙ୍କୁ ୟୁନିଫର୍ମ ଟଙ୍କା, ଫେବୃଆରୀ 17 ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି, ଫେବୃଆରୀ 18 ମାଟ୍ରନଙ୍କ ପାରିଶ୍ରମିକ ବୃଦ୍ଧି। ଗତ 9 ଦିନ ଭିତରେ ଏହିସବୁ ନିଷ୍ପତ୍ତି ସହ ଆହୁରି ଅନେକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପଞ୍ଚାୟତ କ୍ଷେତ୍ରରେ ନିଯୁକ୍ତି, ବ୍ଲକ କ୍ଷେତ୍ରରେ ନିଯୁକ୍ତି, ଏହିପରି ଅନେକ ନିଯୁକ୍ତି ମଧ୍ୟ ସରକାର ଘୋଷଣା କରିଛନ୍ତି। ବିଶେଷ କରି ମହିଳା, ବୟସ୍କ, ଯୁବବର୍ଗଙ୍କ ପାଇଁ ହାତ ଖୋଲି ଦେଇଛନ୍ତି ରାଜ୍ୟ ସରକାର। ଏମିତି ଗୋଟିଏ ଦିନ ନାହିଁ, ଯେଉଁଦିନ କୌଣସି ନା କୌଣସି ବର୍ଗ ପାଇଁ ରାଜ୍ୟ ସରକାରଙ୍କର ଆର୍ଥିକ ସହାୟତା ଘୋଷଣା କରିନାହାନ୍ତି। ତେବେ ନିର୍ବାଚନ ପୂର୍ବରୁ ଏସବୁ ଘୋଷଣା ଆଗାମୀ ନିର୍ବାଚନକୁ କେତେ ପ୍ରଭାବିତ କରିବ, ସେ ନେଇ ସବୁଠି ଆରମ୍ଭ ହୋଇଛି ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ଘୋଷଣା କରି ଲୋକଙ୍କ ମନ ଜିଣିବାକୁ ରାଜ୍ୟ ସରକାର ଉଦ୍ୟମ କରୁଥିବା ବେଳେ ନିର୍ବାଚନୀ ଚାଲ କହି କଟାକ୍ଷ କରିଛନ୍ତି ବିରୋଧୀ। 24 ବର୍ଷ ପରେ ରାଜ୍ୟ ସରକାରଙ୍କର ଲୋକଙ୍କ କଥା କାହିଁକି ମନେ ପଡ଼ିଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ତେବେ ବିଜେଡି ବିଧାୟକ କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଥାନ୍ତି। ଏହା କୌଣସି ନିର୍ବାଚନୀ ଥପ ନୁହେଁ। ନିର୍ବାଚନ ତାରିଖ ଘୋଷଣା ଆଉ ଅଳ୍ପ ଦିନ ବାକି ଅଛି। ତାରିଖ ଘୋଷଣା ପରେ ନିର୍ବାଚନ ମଇଦାନରେ ଆରମ୍ଭ ହେବ ଅସଲ ଲଢ଼େଇ। ତେବେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ରାଜ୍ୟ ସରକାରଙ୍କର ଏହି ଘୋଷଣା ଶାସକ ଦଳକୁ କେତେ ଫାଇଦା ଦେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।